ଆପଣଙ୍କ ପରିଚୟଟା? ମୋ ନାଁ ସତ କିଶାନ, ନିର୍ବାଚନ ସରପଞ୍ଚ କେନ୍ଦ୍ରାପଡ଼ା। ଆଜି କ'ଣ ହେଇଛି? ଦେଖନ୍ତୁ ସାର୍, କାମ ଏଇ ରାସ୍ତା ଦେଇ ଗଲାବେଳେ ଛୁଆ 10ଟା ହେଲାଣି ସେଇ ରାସ୍ତା ଉପରେ ଖେଳୁଛନ୍ତି, ତେଣୁ ମୁଁ ଦେଖିଲି କୌଣସି ଟିଚର୍ ଆସିନାହାନ୍ତି କିମ୍ବା ଚାବି ଖୋଲି ନାହିଁ। ତା'ପରେ ଯୋଗାଯୋଗ କଲାପରେ ମଧ୍ୟ ସେ ଆସିନଥିଲେ। ତା'ପରେ ଆମର ଗୋଟିଏ ମ୍ୟାଡ଼ାମ୍ ଯାହା ପହଞ୍ଚିଥିଲେ ଆମର 10ଟା 5ଟାରେ, ଆଉ ତାଙ୍କ ପାଖରେ ବି ଚାବି ନଥିଲା। ସେ ଚାବି ପହଞ୍ଚିଲା, ଗୋଟେ ଚାବି ପହଞ୍ଚିଲା ବେଳକୁ 10:30 ହେଇଥିଲା। ତା'ପରେ ସମସ୍ତେ ଗାର୍ଡ଼ିଆନ୍ ଆସିକରି ଏଇ ମାନେ ଆମେ ଦାବି କରୁଛୁ ଯେ ସ୍କୁଲ ଠିକ୍ ସମୟରେ ସ୍କୁଲ ଖୋଲା ହେଉ, ଏବଂ ଯେମିତି 8ଟା ଟିଚର୍ ଜାଗାରେ 6ଟା ଟିଚର୍ ଦେଇଛନ୍ତି ତା ଫୁଲଫିଲ୍ କରୁ। ଆଚ୍ଛା, ଏଇଟା ସବୁଦିନ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି ସ୍କୁଲ ନା ଦିନେ ଅଧେ? ତାଙ୍କର କିଛି ଟାଇମ୍ ଟେବୁଲ୍ ନାହିଁ ଆଜ୍ଞା ସ୍କୁଲର। ପାଠପଢ଼ା କେମିତି ହେଉଥିବ? ତାହେଲେ ପାଠପଢ଼ା ଯାହା ହେଉଥିବ ଆପଣମାନେ ସେଇଠୁ ଉନ୍ନତ କରନ୍ତୁ। ଶିକ୍ଷକମାନଙ୍କ ବିଳମ୍ବରେ ପହଞ୍ଚିବା ନେଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ ସତ୍ତ୍ୱେ ଆଜି ପୁଣି ସ୍କୁଲକୁ ବିଳମ୍ବରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଘଟଣାଟି ଘଟିଛି ବଣାଇ ବ୍ଲକ ଅନ୍ତର୍ଗତ କେନାବେଟା ଗ୍ରାମରେ। କେନାବେଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ନ୍ତି 168 ଜଣ ଛାତ୍ରଛାତ୍ରୀ। ପାଠ ପଢ଼ାଇବା ନିମନ୍ତେ ଜଣେ ପ୍ରଧାନ ଶିକ୍ଷକ ଓ 6 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ବିଦ୍ୟାଳୟକୁ ପ୍ରାୟ ଦିନ ବିଳମ୍ବରେ ଆସୁଥିବା ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗ୍ରାମବାସୀ ଆଗରୁ ତାଗିଦ କରିଥିଲେ ମଧ୍ୟ ଯେନେତେନେ ପ୍ରକାର ଚାଲିଥିଲା। କିନ୍ତୁ ଆଜି 10ଟା ପରେ ଛାତ୍ରଛାତ୍ରୀ ସ୍କୁଲ ବାହାରେ ରୁଣ୍ଡ ହୋଇଥିଲେ ମଧ୍ୟ ଗେଟ୍ ଖୋଲିନଥିବା ଓ ବାହାରେ ଥିବା ଜଣେ ଛାତ୍ରୀଙ୍କୁ ବାଇକ୍ ଧକ୍କା ଦେବା ଫଳରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ଗ୍ରାମବାସୀ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଥିଲେ ଏବଂ ବଣାଇ ଏବିଓଙ୍କୁ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ଜଣାପଡ଼ିଛି। ଏବିଓ ସଦାନନ୍ଦ ମହାନ୍ତ ଲୋକଙ୍କୁ ବୁଝାସୁଝା କରି ତଦନ୍ତ ପରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ କ'ଣ କହୁଛନ୍ତି? ମୋ ନାଁ ହେଉଛି ସଦାନନ୍ଦ ମହାନ୍ତ, ଏବିଓ ବଣେଇଗଡ଼। ସାର୍, ଆଜି ହଁ ସାର୍, ଏମାନେ ଆଜି ଆସିକରି ତାଲା ପଡ଼ିଛି, ପିଲାମାନେ ରାସ୍ତାରେ ଆକ୍ସିଡେଣ୍ଟ ହୋଇସାରିଲାଣି, ଆପଣ ମାଷ୍ଟରମାନେ 10ଟା ପରେଛନ୍ତି, ଯାହାପରେ ଗ୍ରାମବାସୀଙ୍କର ବିକ୍ଷୋଭ କରିଛନ୍ତି, ଏନେ କ'ଣ କହିବେ? ସେମାନେ ଦାବି କରୁଛନ୍ତି ଏ 3 ଜଣଙ୍କ 4 ଜଣ ଯାଉଛନ୍ତି ତାଙ୍କୁ ବଦଳି କରାଯାଉ, ଏନେ କ'ଣ କହିବେ? ଠିକ୍ ଅଛି ଆଜ୍ଞା, ଯେଉଁ ହିସାବରେ ମାନେ ଅଭିଯୋଗ ହେଉଛି ତାଲା ବନ୍ଦ ହୋଇଛି, ଆଜିର ଏହି ତାଲା ବନ୍ଦର ଆଭିମୁଖ୍ୟ ନେଇକି ଆମେ ନିଶ୍ଚିତ ଭାବରେ ତାର ବିହିତ ପଦକ୍ଷେପ ନେବୁ। ତାଙ୍କୁ ତ ନିଶ୍ଚିତ ଭାବରେ ସକଜ ହେବ, ଆଉ ଦେଇକି ତାଙ୍କର ଦରମା ଫର୍ମା ବି ବନ୍ଦ ହେବ ନିଶ୍ଚିତ, ଆଉ ଆମେ ପଦକ୍ଷେପ ନେଉଛୁ। ଆମର ତ ବିଇଓ ସାର୍ ବର୍ତ୍ତମାନ ଆଜି ନାହାନ୍ତି, ସେ ଯାଇଛନ୍ତି କୋଇଡ଼ା ଇନ୍ସପେକ୍ସନ୍ରେ, ମୁଁ ତାଙ୍କ ନଲେଜ୍କୁ ନେବି ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବ୍ୟବସ୍ଥା କରିବୁ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।